ପ୍ରକୃତିର କରାଳ ଗ୍ରାସରେ ମିଆଁମାର ଥାଇଲାଣ୍ଡ ଗତକାଲି ସୃଷ୍ଟି ହୋଇଥିବା ପ୍ରଳୟଙ୍କାରୀ ଭୂକମ୍ପକୁ ନେଇ ମିଆଁମାର ମୃତ୍ୟୁର ବିଭୀଷିକା ସୃଷ୍ଟି କରିଛି। ବିଭିନ୍ନ ଇଲାକାରେ ଭଗ୍ନାବଶେଷ ତଳେ ଶହ ଶହ ଲୋକ। ଆଜି 2025ର ପ୍ରଥମ ସୂର୍ଯ୍ୟପରାଗ ଉତ୍ତର ଗୋଲାର୍ଦ୍ଧର ବହୁ ଭାଗରେ ଦେଖାଯାଇଛି। ଭାରତୀୟ ସମୟ ଦିନ 2:21ରୁ ଆରମ୍ଭ ହୋଇ ପରାଗ 6:14ରେ ଶେଷ ହୋଇଛି। ଏହାର ମୋଟ ଅବଧି 3 ଘଣ୍ଟା 53 ମିନିଟ୍ ରହିଥିବା କୁହାଯାଇଛି। କେନ୍ଦ୍ର ଅର୍ଥ ସଚିବଙ୍କ ସୂଚନା, କ୍ଷମତା ମୁତାବକ ପ୍ରଦର୍ଶନ କରିପାରୁନି ରପ୍ତାନି ଇଞ୍ଜିନ। ବିଶ୍ୱ ଅର୍ଥନୀତି ନକାରାତ୍ମକ ଧାରା ଦେଇ ଗତି କରୁଛି। ଏଥିଯୋଗୁଁ ଭାରତର ରପ୍ତାନି ଇଞ୍ଜିନ ନିଜ କ୍ଷମତା ମୁତାବକ ପ୍ରଦର୍ଶନ କରିପାରୁନାହିଁ। ତେଣୁ ଏହା ମନ୍ଥର ହୋଇପାରେ ବୋଲି ଅର୍ଥ ସଚିବ ଅଜୟ ସେଠ ସୂଚନା ଦେଇଛନ୍ତି। ଗୃହରେ ବିଜେଡିର ଶାଣିତ ଆକ୍ରମଣ, ଡବଲ ଇଞ୍ଜିନରେ ପେଶି ହୋଇଗଲେଣି ଓଡ଼ିଶାବାସୀ। ଗୋଟିଏ ପଟେ ରାଜ୍ୟ ସରକାର ହାତୀ ଭଳି ବଜେଟ୍ ଆଣୁଛନ୍ତି, ପିମ୍ପୁଡ଼ି ଭଳି ଖର୍ଚ୍ଚ କରୁଛନ୍ତି। ଅନ୍ୟପଟେ ଟିଡିପି ଜେଡିୟୁ ପିଲର ଉପରେ କେନ୍ଦ୍ର ସରକାର ଛିଡ଼ା ହୋଇଛନ୍ତି। ବରିଷ୍ଠ ଓଏସ୍ ସ୍ତରରେ ଅଦଳ ବଦଳ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଅତିରିକ୍ତ ନିର୍ଦ୍ଦେଶକ ମୃଣାଳକାନ୍ତି ଦାସଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ଏହିଭଳି ଭାବରେ ବହୁ ବରିଷ୍ଠ ଅଧିକାରୀମାନଙ୍କ ବଦଳି ହୋଇଛି। ସୁଭଦ୍ରା ଯୋଜନାର ପ୍ରଚାର ଓ କାର୍ଯ୍ୟକ୍ରମ ଆୟୋଜନ ପାଇଁ 30 କୋଟି ଖର୍ଚ୍ଚ ହୋଇଛି। ଦ୍ୱିତୀୟ କିସ୍ତିରୁ 1,83,785 ଯୋଗ୍ୟ ମହିଳା ବଞ୍ଚିତ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯୋଜନାର ପ୍ରଚାର ପ୍ରସାର ଓ କାର୍ଯ୍ୟକ୍ରମ ଆୟୋଜନ ପାଇଁ ସରକାରୀ ତହବିଲରୁ 30 କୋଟି ଖର୍ଚ୍ଚ ହେଲାଣି। ଶଙ୍ଖ ଭବନ ପରିସରରେ ଶନିବାର ଦିନ ବିଜେଡି ତରଫରୁ ଇଫତାର ପାର୍ଟି ଆୟୋଜିତ ହୋଇସାରିଛି। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ସ୍ୱେଚ୍ଛାକୃତ ଅବସର ନେଲେ ସୁଜାତା କାର୍ତ୍ତିକେୟନ। ସେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ସୂଚନାଯୋଗ୍ୟ, 2000 ମସିହା ବ୍ୟାଚ୍ ଓଡ଼ିଶା କ୍ୟାଡରର ପ୍ରଥମ ଓଡ଼ିଆ ମହିଳା ଆଇଏଏସ୍ ଶ୍ରୀମତୀ କାର୍ତ୍ତିକେୟନ କଟକର ପ୍ରଥମ ମହିଳା ଜିଲ୍ଲାପାଳ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ଢିମେଇଗଲା ଏକାମ୍ର ପ୍ରକଳ୍ପ, ରାଜ୍ୟ ସରକାର 2025 ଜାନୁଆରୀ ସୁଦ୍ଧା ଏକାମ୍ର କ୍ଷେତ୍ର ସୁବିଧା ଏବଂ ସ୍ମାରକୀ ପୁନରୁଦ୍ଧାର କାର୍ଯ୍ୟକ୍ରମ ପ୍ରକଳ୍ପକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେବାକୁ ଲକ୍ଷ୍ୟ ରଖିଥିଲେ। ହେଲେ ଏକାମ୍ର ପ୍ରକଳ୍ପ ଶେଷ ହେବାକୁ ନାଁ ଧରୁନି। IPL 18ର ନବମ ଲିଗ୍ ମ୍ୟାଚ୍ରେ ମୁମ୍ବାଇକୁ ହରାଇଲା ଗୁଜରାଟ। ଓପନର ସାଇ ସୁଦର୍ଶନଙ୍କ ଅର୍ଦ୍ଧଶତକ ଓ ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ବଳରେ ଏହା ସମ୍ଭବ ହୋଇଛି।